नमस्कार मतांतर को स्वागत करीमा मसे गला ना रास्ता पानी रे पड़ा लक्ष लक्ष टंका आम कौ भद्रक जिला धामनगर अंचल गेंगुटी नदी बंधर कथा आगकु मौसुमी आसवानी पाणीपाग विभाग पूर्वानुमान करथिबा बेले बंधर अवस्था को नहीं एबे हजी जाइछि पाखापाखी 500 परिवार को निद सेबडे नदीबंध विपद अवस्था रे थिले हि प्रशासन सोइछि कुंभकर्ण निद्रा रे एने हमर आलोचना बंध भंगा मधुचंद्रिका आलोचना करबा हेले ता पूर्व नजर पकेबा ए रिपोर्ट उपरे मासे गला नाही रास्ता पानी रे पड़ा लक्ष लक्ष टंका कूल खाऊ गेंगुटी रास्तु थसुची माटी आउ स्थिति एमती होदी बन्या आसब ताहले निश्चिन्न होइजिबो सह सह परिवार देखंतु एही दृश्य केमिती बंधरु माटी अतड़ा खाई चली खाली अतड़ा खाऊने बरंग रास्ता विपद संकुल अवस्था को चली आसी आउ एही रास्ता रे लोक माने यातायात करुछन ए होउची भद्रक जिला धामनगर कंटदा अंचल एटी ठिकादार जंत्री मधुचंद्रिका रे रास्ता रे सृष्टि होइची एपरि अवस्था आग को आसुची मौसुमी बर्षा जहाँ को नहीं चिंतार हजार हजार लोक ये दुईटी गाँ रास्ता पर संपूर्ण निर्भर करती पखापाखि 1500 अधिक लोक संख्या हे ये जो घाईटी जो पखापाखि 100 फुट को अधिका बर्तमान धसले जदि ये घाई हुए पखापाखि से बस्ती रे जो सेठी से बस्ती अच्छी कंटदार सेठी से माने से संपूर्ण से घर गुड़िक नष्ट से माने बासस्थान विच्युत हे कंट्राक्टर ठीक आदम आसुनी कि विभाग जंत्री के कहीं आसुना जहाँफल बंध मटी जो बंध तोड़ा है ताड़ी देखिए मटी पकड़े भाइब्रेसन मेसीन पूरण कले मारे जहाँफल से बंध सब खाई जाइए कंट्राक्टर कंटी दल पर्यंत आउ घाई हवाबर संभावना अच्छी भद्रक जिला धामनगर दे जा गेंगुटी नदी में बारंबार नदी बंध धसुवा देखा मिली आई दृश्य राज्य सरकार का निर्माण काम पोल खोली निर्माण कार्य पूर्ण होबार मासे न पूर्णु केमिति नदी बंधर अवस्था सृष्टि होइछि आउ थरे नजर पकांतु ए रास्ता स्थानीय अंचल लाइफलाइन लोके एही रास्ता दे धामनगर मेडिकल ठारु आरंभ करी बजार को यातायात करिथा आउ रास्तार एपरि समस्या पाई सरकार को दायी करिछथि लोके आ सरकार को दायी करि माने आउ का दायी करिमु आउ तीन गा लोक का दायी करिमु आ सरकार ए काम कोनि के करूछि पैसा आम कोटी कोटी टंका दे बढ़ोन क्या दौन आम तो ये छुआ पिला नहीं सब मरमु आम दौ कम तो पाइल आम तो बंद दस बोले आम तो मरमु बंद हो चारस बंद हो चारिदिन हो गई है अतड़ा खसी बर्तमान विभाग जीव जे डीओ बर्तमान कई आसीना खाली कौन ये जीव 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 प्रशासन दौरान आउ ये तो दि वर्ष मानने कामटा कम आरंभ हो बर्तमान ए वर्ष तीन मस है कम कम्प्लीट आरंभ हो विभाग जो जे एस डी जो जो विभाग रही दायी करवा मेन अफिशियल होधे ये ना केवल कंटदा नुहे गेंगुटी नदी को लगि रही जहांगीर रायत साई रामेश्वर पुरु महांति साई गोविंदा गड़िया निकट में सामान अवस्था केवे भांग सरकार निद आवे भांग प्रशासन कुंभकर्ण निद ता समस्त नजर धामनगर विश्वजित पलाई रिपोर्ट अर्गस न्यूज इने आम सहित आलोचना करने को रही इंजीनियर ललित मोहन पटनायक आम सहित रही सूचना अधिकार कर्मी जितेन्द्र साहू और आम सहित किसी मुहूर्त में जोगदेवे आम प्रतिनिधि विश्वजित पलई तेज सीत पटनायक प्रथम आप आलोचना आरंभ करी सीत पटनायक आप तो ढेर अभिज्ञता रही कि भाव में यह सब कार्य कराए केमी मरामती कराए मरामती ना कि भाव निम्न मान राम जहाँफल कि पुणी जदि मानने वर्ष को वर्ष रिपेयरिंग हे रिपेयरिंग पचरे पैसा भी खर्च हम कि जो असुविधा को से असुविधा आपने गेंगुटी नदी कथा कहे देखते ये तो हूँ गोटे उदाहरण राज्य जी देखा प्रायतः जीक सब रही नदी रही सब नदी बंध पाखापाखि एमती दुर्बल अवस्था रही कि सब बड़ कथा ये मसे ते कम कर गेंगुटी नदी बंध कम किसक भितर देखते कि अवस्था तो पटनायक नहीं जोटा आप देखा टीवी रे तो जना पड़ी जे कम जहाँ
ଏମିତି କେମିତି ଖସିବ ତାପରେ ସେମିତି ତ ପାଣିଟା ଗୋଟେ ଉଛୁଳିନି ସେ ବନ୍ଧ ଉପରକୁ ବି ଉଛୁଳିନି ତେଣୁ ଯୋଉ ବନ୍ଧ ତିଆରି ହେଇଛି ସେ ଡେଫିନେଟଲି ନିମ୍ନମାନର ତିଆରି ହେଇଛି ଏଥିରେ ଦ୍ୱିମତ ହେବାର କିଛି ନାହିଁ ଯେକୌଣସି ଲୋକ ଦେଖିବ ସାଧାରଣ ଲୋକ ଦେଖିଲେ ବି କହିବ ତାପରେ ଗୋଟେ କଥା ହେଉଛି ଆମର ନଦୀ ବନ୍ଧଟାକୁ ଯୋଉ ଆକ୍ଚୁଆଲି ଓଡ଼ିଶାର ଯୋଉ ଡିସଚାର୍ଜ ଯୋଉ ହେଉଛି ବୈତରଣୀର ଯୋଉ ଡିସଚାର୍ଜ କି ମହାନଦୀର ଯୋଉ ସବୁ ନଦୀ ବନ୍ଧ ଅଛି ଏ ବହୁ ପୁରୁଣା କାଳରୁ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିବା କଥା ତାକୁ ଯେଉଁ ଯଦି ପାଣିଟା ଗୋଟେ ପର୍ଟିକୁଲାର ଜାଗାରେ ଟର୍ଣ୍ଣିଂ ନେଉଛି ଯେଉଁଟା ଆପଣ ଦେଖେଇଲେ ମୁଁ ଦେଖୁଛି ସେଇ ଜାଗାରେ ପାଣିଟା ଆକ୍ଚୁଆଲି ଟର୍ଣ୍ଣିଂ ନେଉଛି ଯଦି ଟର୍ଣ୍ଣିଂ ନେଉଛି ତାହେଲେ ଆପଣ ଖାଲି ମାଟି କେମିତି ରଖୁଛନ୍ତି ଆପଣ ପଥର ବନ୍ଧ ଦେବା ଦରକାର ତାହେଲେ ପାଣିଟା କାଟିବନି ତ ବହୁତ ଗୁଡ଼ିଏ ଜିନିଷ ତାଙ୍କର ରୁଲ୍ ରେଗୁଲେସନ୍ ଅଛି ସେହି ହିସାବରେ ଯଦି କରିବେ କାହିଁକି ମାଟି ଏଇଭଳିଆ କାହିଁକି ଧସିବ ଏଇ ପାଣି ବି ବେଶୀ ହେଇନି ତେଣୁ ଡେଫିନେଟଲି ମୁଁ ତ କହିବି ଗୋଟେ ନିମ୍ନ କାମ ମାନର କାମ ପ୍ଲସ୍ ଆଜ୍ ଫର୍ ଦ ରୁଲ୍ ଏଇ ଯୋଉ ନଦୀ ବନ୍ଧ ଯେମିତି ଲାଗୁଛି ଯେମିତି ଆପଣ କହିଲେ ଏ ଦୃଶ୍ୟକୁ ଦେଖିଲେ ଯେମିତି ଲାଗୁଛି କି ଠିକ୍ ସେ ଖୋଳାଇନି ଯେମିତି ତ ଲାଗୁଛି କି ନଦୀ ବନ୍ଧ ପାଇଁ କାହିଁ ସବୁ ବନ୍ଧ କରାଯାଇନି ଯେମିତି ଗୋଟେ ଜାଗାକୁ ଖୁବ୍ ଗଭୀର ଭାବରେ ଖୋଳା ହେଇଛି ଏବଂ ଖୋଳା ଗଲା ପରେ ପାଣି ଗୁଡ଼ିକ ବାହାରିଛି ସେମିତି ହିଁ ପ୍ରତୀୟମାନ ହେଉଛି ଇଏ କୌଣସି ନଦୀ ବନ୍ଧର କାମ କଲା ଭଳିଆ ସଠିକ୍ ଭାବରେ ଜଣା ବି ପଡ଼ୁନି ନାଇଁ ଆକ୍ଚୁଆଲି ଯେଉଁ ବନ୍ଧଟା ଯେତେବେଳେ ହୁଏ ତାର ଡିଫରେଣ୍ଟ ଡିଫରେଣ୍ଟ ଲେୟାରରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାକ୍ଟ ହୁଏ ସେ କମ୍ପାକ୍ଟିଂ ହୁଏ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କେତେ ୱିଡ୍ଥରେ ରହିବ ସବୁ ତାଙ୍କର ଆଚ୍ଛା ୟା ଉପରେ ପୁଣି ସେ ବନ୍ଧ ଉପରେ ପୁଣି ରାସ୍ତାଟେ ଅଛି ତାପରେ ୟାର ୱିଡ୍ଥ ବେଶୀ ରହିବ ତେଣୁ ଏମିତି ତ ଖାଇବା କଥା ନୁହେଁ ତେଣୁ ଡେଫିନେଟଲି ଏଇଟା ଜଣାପଡ଼ୁଛି ଗୋଟେ ନିମ୍ନମାନର କାମ ହେଇଛି ଆଉ କାମଟା ଠିକ୍ ଭାବରେ ହେଇନି କିନ୍ତୁ ଏମିତି କାମ କରିବା ପଛର କାରଣ କ'ଣ କାହିଁକି ଏଭଳି ଭାବରେ ନିମ୍ନମାନର କାମ କରାଯାଉଛି ଯେଉଁଥିପାଇଁ ବର୍ତ୍ତମାନ ଦେଖନ୍ତୁ ପାଖାପାଖି 500 ପରିବାର ବର୍ତ୍ତମାନ ଚିନ୍ତାରେ ଯଦି ନଦୀବନ୍ଧ ବା ଘାଇ ହୁଏ ବା ନଦୀବନ୍ଧ ଭୁଶୁଡ଼ି ଯାଏ ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ ସୀତ ପଟ୍ଟନାୟକ ନାଇଁ ଡେଫିନେଟଲି ତ ଅବସ୍ଥା ସମସ୍ତଙ୍କ ଖରାପ ହେବ ତାପରେ କାହିଁକି ଭୁଶୁଡ଼ିବ ଆମର ଆମର କ'ଣ ଇଞ୍ଜିନିୟରିଂ ଟେକ୍ନୋଲୋଜି ନାହିଁ କି ନା ଆମର କ'ଣ ମ୍ୟାନ୍ ମେଟେରିଆଲ ନାହିଁ କି ନା ଆମର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନେ ଏକ୍ସପର୍ଟ ନୁହନ୍ତି ଯଦି ଆମର ଇଞ୍ଜିନିୟର ମାନେ ବହୁତ ପୁରୁଣା ଆଉ ଆମର ଯେଉଁ ଯେତେ ବନ୍ଧ ଆମର ଅଛି ଆମର ତ କୋଷ୍ଟାଲ ଏରିଆ ନା ଯାଜପୁର କଟକ ଏଇ ଏଣ୍ଟାୟର କୋଷ୍ଟାଲ ଏରିଆରେ ଏଇ ଯେଉଁ ଇଞ୍ଜିନିୟର ମାନଙ୍କ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି କେମିତି ବନ୍ଧ ତିଆରି ଯିବ କେମିତି ଘାଇ ହବନି ସବୁ ଏକ୍ସପିରିଏନ୍ସ ଅଛି ତାଙ୍କର ଯଦି ବନ୍ୟା ହେଲା ମାନେ ପାଣି ବହୁତ ଆସିଗଲା ତାହେଲେ କଥା ଦୁସରା ପାଣି ଯଦି ଉଛୁଳିବ ଯଦି ବନ୍ଧ ଉପରକୁ ତାହେଲେ ଦୁସରା କଥା ଯଦି ପାଣି ଉଛୁଳିନି କାହିଁ ଭାଙ୍ଗିବ ତ ଡେଫିନେଟଲି ଏଇଟା ନିମ୍ନମାନର କାମ ହେଇଛି ଆଉ କିଛି ଭାବିବାର ନାହିଁ ତାହେଲେ କିଭଳି କାମ ହେଇଥିବ ବୋଲି ଆପଣ ଯେଉଁ କହୁଛନ୍ତି ନିମ୍ନମାନର କାମ ମାନେ କେମିତି ଏଇଟା କରାଯାଇଥିବ ଯେମିତି ବନ୍ଧ ଭୁଶୁଡ଼ି ପଡ଼ିଲା ମାସକ ଭିତରେ ଏମିତି କି ପ୍ରକାର କାମ ହେଇଛି ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ରହିଛି ସୀତ ପଟ୍ଟନାୟକ କ୍ଷେତ୍ରରେ ନାଇଁ ମାନେ ମାଟି ପକେଇ ଦେଇ ଖାଲି ରୋଲିଂ କରିଦେଇଥିବେ ତାପରେ ପାଣି ଆସିଯାଇଛି ସେଇ ଆପଣ କହୁଛନ୍ତି ଦୁଇ ତିନି ମାସ ହେଲା କାମ ହେଇଛି ଦୁଇ ତିନି ମାସ କାମ ହେଇଛି ମାନେ ମାଟିଟା କମ୍ପାକ୍ଟ ହେଇନଥିବ ମାଟିଟା ଯୋଉ ବନ୍ଧ ଉପରେ ପଡିଛି ଦାଟ ନିଡ୍ସ ଟୁ ବି କମ୍ପାକ୍ଟେଡ୍ କମ୍ପାକ୍ଟ ହେଲେ ମାଟିଟା ସୁଦୃଢ଼ ହେଇ ରହିବ ଆଉ ଦୁଇ ତିନି ମାସ ହେଲା ଯଦି ପଡିଛି ଆଉ ପାଣି ଆସିଗଲା ସେ ଖସିଦେବା ଚାନ୍ସ ଟା ବେଶୀ କମ୍ପାକ୍ଟ ହେଇନଥିବ ପ୍ରଶ୍ନ ଉଠୁଛି ଯଦି ବି ବନ୍ଧ କାମ କଲେ ଯୋଉ ଉଦ୍ଦେଶ୍ୟ ନେଇ ବନ୍ଧ କାମ କରାଗଲା ନିଶ୍ଚିତ ଭାବରେ ଲୋକଙ୍କ ସୁରକ୍ଷା ନେଇକି ହିଁ କରାଯାଇଥିବ ଯଦି ଲୋକଙ୍କ ସୁରକ୍ଷା ହେଉଛି ମୁଖ୍ୟ ପ୍ରସଙ୍ଗ କି ଲୋକଙ୍କ ସୁରକ୍ଷା ପାଇଁ ନଦୀ ବନ୍ଧକୁ ଠିକ୍ ଭାବରେ ମରାମତି କରାଗଲା ତାହେଲେ ମାସେ ଭିତରେ କେମିତି ଭୁଶୁଡ଼ିଲା କାହିଁକି ଭୁଶୁଡ଼ିଲା ଏବଂ ଏମିତି କି ପ୍ରକାର କାମ କରାଯାଇଥିଲା ଯେଉଁଥିପାଇଁ ଗୋଟେ ମାସ ବି ବର୍ଡର ନେଇ ପାରିଲାନି ବନ୍ଧ ଫାଟ ସୃଷ୍ଟି ହେଲା ଜିତେନ୍ଦ୍ର ସାହୁ ଆମ ସେ ରହିଛନ୍ତି ଆର୍ଟିଆଇ କର୍ମୀ ସୀତ ସାହୁ ଆପଣ ଦେଖୁଛନ୍ତି ଏ ହେଉଛି ଅବସ୍ଥା ଗୋଟିଏ ମାତ୍ର ଉଦାହରଣ ମୁଁ ଯେମିତି କହିଲି ଏମିତି ଅନେକ ନଦୀବନ୍ଧ ରହିଛି ଯେଉଁଗୁଡ଼ିକ ବିପଦ ସଂକୁଳ ଅବସ୍ଥା ରହିଛି ଲୋକେ ଏ ନେଇ ବାରମ୍ବାର ବି ଅଭିଯୋଗ କରୁଛନ୍ତି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବି ଡକାଉଛନ୍ତି କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ ଠିକ୍ ବର୍ଷା ଆସିଲେ ବନ୍ୟା ଆସିଲେ ତା ପୂର୍ବରୁ ହେବ ରିପ୍ୟାରିଂ ତାପରେ ସମସ୍ତେ ଭୁଲିଯାଆନ୍ତି ଏ ନଦୀବନ୍ଧର ମରାମତି କଥା ସୀତ ସାହୁ ଏଇ ଯେଉଁ ଗେଙ୍ଗୁଟି ନଦୀବନ୍ଧକୁ ଆପଣ ଦେଖୁଛନ୍ତି ଆକୁ ନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା ଲୋକଙ୍କ ସୁରକ୍ଷା ନେଇ କରାଯାଇଛି ନା ଏମିତି ଜାଣିଶୁଣି କାମ କରାଯାଇଛି ଯାହାଫଳରେ କି ପୁଣି ଥରେ ଏମିତି ଫାଟ ସୃଷ୍ଟି ହେବ ପୁଣି ରିପ୍ୟାରିଂ ହେବ ସେଥିରେ ପଇସା ଖାଇବାକୁ ବି ସୁବିଧା ହେବ ଦୁର୍ନୀତିର ବାସ୍ନା ଆପଣ ଅନୁଭବ କରିପାରୁଛନ୍ତି କି ସୀତ ସାହୁ ଦେଖନ୍ତୁ ବର୍ତ୍ତମାନ ଯୋଉ ଗେଙ୍ଗୁଟି ନଦୀର ନଦୀ ବନ୍ଧଟା ହେଇଛି ତାର ସୂଚନା ଫଳକ ତ ଆମେ ଏପର୍ଯ୍ୟନ୍ତ ଦେଖିପାଇଲୁନୁ ଯୋଉ ଗଣମାଧ୍ୟମରେ ଦେଖିଲୁ କୋଉ ଆକାରରେ କେତେ ଟଙ୍କାର କାର୍ଯ୍ୟ ହୋଇଛି ଏବଂ କୋଉ ମାନର କାର୍ଯ୍ୟ ହେଇଛି ଯୋଉ ସାର୍ କହିଲେ ଖାଲି ମାଟି ପଡିବା ମାଟି ପଡିବାର ସେଟା ଆକଳନ ହେଇଛି ଯୋଉଟା ଅଟକଳ ହେଇଛି ନା ସେଠି ପଥର ପ୍ୟାକିଂର ଏଷ୍ଟିମେଟ୍ ହେଇଛି କୋଉ ପ୍ରକାର ଏଷ୍ଟିମେଟ୍ ହେଇଛି କେତେ ଟଙ୍କାର କାମ ହେଇଛି ବଜେଟ୍ କିଛି ଅଛି କି କୌଣସି ବଜେଟ୍ ଏପର୍ଯ୍ୟନ୍ତ ଆମେ ସୂଚନା ଫଳକ ପାଇଲୁ ନାହିଁ କିନ୍ତୁ ଏଇ ଯୋଉ ନବୀନ ବାବୁଙ୍କ ରାଜ୍ୟ ସରକାର ଯୋଉ ଚାଲିଛି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଶାସନରେ
ସେ ଲୋକଙ୍କର କେବଳ ଯୋଜନା ନାଁରେ କେବଳ ଟଙ୍କା ନିମ୍ନମାନର କାର୍ଯ୍ୟ କରିବେ, ଟଙ୍କା ହରିଲୁଟ କରିବେ। ରାଜନେତା ପ୍ରଶାସନିକ ଅଧିକାରୀ ଏବଂ ଯୋଉ ମାଫିଆ ଅଛନ୍ତି, ଯୋଉ ଠିକାଦାର ଅଛନ୍ତି, ଠିକାଦାର ମାନେ ମିଳିମିଶି ଏଇ ଯୋଉ ଯୋଜନା ମାଧ୍ୟମରେ ହରିଲୁଟ କରିବେ। ଯୋଉ ହରିଲୁଟ କରୁଛନ୍ତି ତା ଦେହରେ ଆମେ ଯେତିକି ସୂଚନା ପାଇଛୁ, ଯୋଉ ଏଇସବୁ କାର୍ଯ୍ୟରେ ଯୋଉ ସିଭିଲ କନଷ୍ଟ୍ରକ୍ସନରେ ତାଙ୍କର ଯୋଉ କାର୍ଯ୍ୟ ହୁଏ 25-30% ପିସି ଯାଏ ସିଧା ଥାର୍ଡ ଫ୍ଲୋରକୁ। ତେଣୁକରି ସେ କାର୍ଯ୍ୟ କରିବେ କୋଉଠୁ, କେତେ ଟଙ୍କାର କାର୍ଯ୍ୟ ହୋଇଛି ତା ସୂଚନା ଫଳକ ମିଳୁନାହିଁ। ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ମଧ୍ୟ ମିଳୁନାହିଁ। ତେଣୁ ଏଇ ଯୋଉ କାର୍ଯ୍ୟ ହେଇଛି ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ, ଯୋଉ ପଟ୍ଟନାୟକ ସାର୍ କହିଲେ ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ ବନ୍ଧ ପାଇଁ ଗୋଟିଏ ଏଷ୍ଟିମେଟ୍ ହେଲା, ସେ ବନ୍ଧ ବର୍ତ୍ତମାନ ପ୍ୟାକିଂ ଖସିଲା, ସେ ବନ୍ଧ ଯୋଉଟା ଭାଙ୍ଗିଛି, ତାପରେ ବର୍ତ୍ତମାନ ତାକୁ ବାଲି ପ୍ୟାକିଂ କରିବେ କିମ୍ବା ଆଉ କିଛି କରିବେ ବୋଲି ପୁଣି ଗୋଟେ ଯୋଜନା କରିବେ, ପୁଣି ତା ଭିତରେ ହରିଲୁଟ କରିବେ। ତାପରେ ବନ୍ଧ ଯେତେବେଳେ ମନସୁନ ଆସିଲା, ମନସୁନ ବର୍ଷାରେ ପୁଣି ଯଦି ଆଉ ବନ୍ଧ ଭାଙ୍ଗିଲା, ପୁଣି ଏଇଭଳି ଆକାରରେ ଯୋଜନା ଉପରେ ଯୋଜନା କରିବେ। ଟଙ୍କା ହରିଲୁଟ କରିବା ଛଡ଼ା ଏ ନବୀନ ବାବୁଙ୍କ ରାଜ୍ୟରେ ଆଉ କିଛି ନାହିଁ। ବର୍ତ୍ତମାନ ଜନସାଧାରଣଙ୍କର ଆଖି ଖୋଲିଗଲାଣି, ସେ ଜାଣିସାରିଲେଣି ଯେ କେବଳ ଲୋକଙ୍କୁ ଦେଖେଇକି ଆଖି ଠାର କେବଳ ଆମେ କାର୍ଯ୍ୟ କରୁଛୁ, ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ଉଦାହରଣ ଏଠି ଦେଖାଯାଇଛି କେତେ ନିମ୍ନମାନର ହେଇଛି। ଖାଲି ମାଟି ପକେଇକି ଟଙ୍କା ଲୁଟ କରୁଛନ୍ତି, କେବଳ ମାଟି ପକା ମାନେ କହିବାକୁ ଗଲେ ତାଳି ପକା କାମ ହୋଇଛି, କିନ୍ତୁ କାହିଁକି ଏଭଳି କାମ କରାଯାଉଛି ଯେଉଁଠି ରାଜ୍ୟ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ନଦୀବନ୍ଧର କିଭଳି ଭାବରେ ମରାମତି କରାଯିବ, କାରଣ ଲୋକଙ୍କ ସୁରକ୍ଷା ହେଉଛି ପ୍ରାଥମିକତା, ତାହେଲେ ଏଠି ତାଳି ପକା କାମ କାହିଁ ହେଉଛି? କାହା ପକେଟରୁ ତ ପଇସା ଖର୍ଚ୍ଚ କରି କରାଯାଉନି କି ହଁ ଠିକ୍ ଅଛି ଟିକେ କମେଇଦେବା ଟିକେ ବଢ଼େଇଦେବା, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ଏଭଳି କାମ କରାଯାଉଛି? ଏନେଇ ଉତ୍ତର କିଏ ରଖିବ ଏବଂ ଉତ୍ତରଦାୟୀ କିଏ ହେବ, ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ରେ ସ୍ୱାଗତ, ଆମର ଆଲୋଚନା ଜାରି ରହିଛି କିଭଳି ଭାବରେ ବନ୍ଧ ଯେଉଁ ଭାଙ୍ଗିଛି ସେ ନେଇ କିଭଳି ଭାବରେ ମଧୁଚନ୍ଦ୍ରିକା, ଆପଣ ଜଳସେଚନ ବିଭାଗର ଯନ୍ତ୍ରୀଙ୍କ କଥା କୁହନ୍ତୁ କି ପୂର୍ତ୍ତ ବିଭାଗ କଥା କୁହନ୍ତୁ କି ଯେଉଁମାନେ କାର୍ଯ୍ୟ କରୁଛନ୍ତି ଠିକାରେ ନେଇଛନ୍ତି ସେମାନଙ୍କ ଭିତରେ, ତେବେ ଏଭଳି ପ୍ରଶ୍ନ ଉଠୁଛି ଏଭଳି କାମ କାହିଁକି କରାଗଲା, କାହା ହିତରେ କାମ କରାଯାଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିର ବାସ୍ନା ଆସୁଛି କି? ତେବେ କ'ଣ ପ୍ରକୃତ ଘଟଣା, କିଭଳି ଭାବରେ ବନ୍ଧ ଭାଙ୍ଗିଛି, କିଭଳି ଭାବରେ ମାନେ ଯେଉଁ ଗୋଟିଏ ଫାଟ ସୃଷ୍ଟି ହୋଇଛି, ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ପଲ୍ଲୀ। ବିଶ୍ୱଜିତ, ଏହି ଦୃଶ୍ୟ ଆପଣ ଉତ୍ତୋଳନ କରି ପଠାଇଛନ୍ତି ଏବଂ ଆପଣ ମଧ୍ୟ ଏହି ରିପୋର୍ଟଟିକୁ ସଂଗ୍ରହ କରୁଛନ୍ତି, ଯାହା ଦେଖିବାକୁ ମିଳିଛି କି ମାସେ ତଳେ ଯେଉଁ କାମ ଆରମ୍ଭ ହୋଇଥିଲା, ମାସେ ପରେ ଯେଉଁ ଦୃଶ୍ୟ ଆମେ ଦେଖୁଛେ କି ଯେଉଁଭଳି ଭାବରେ ବନ୍ଧରେ ଫାଟ ସୃଷ୍ଟି ହୋଇଛି ତାକୁ ଦେଖିଲେ ଡର ଲାଗୁଛି, ଯେମିତି ଲାଗୁଛି ଯଦି ସାମାନ୍ୟ ବର୍ଷା ବି ହୁଏ ନଦୀରେ ଟିକେ ବି ପାଣି ଆସେ ତାହେଲେ ବନ୍ଧ ଧସେଇବା ନିଶ୍ଚିତ। ବିଶ୍ୱଜିତ, କେମିତି ରହିଛି ବନ୍ଧର ସ୍ଥିତି ବର୍ତ୍ତମାନ? ଦେଖନ୍ତୁ ବର୍ତ୍ତମାନ ଯେଉଁ ରହିଛି ସେ ଯେଉଁ ବନ୍ଧର ଫାଟ ସୃଷ୍ଟି ହୋଇଛି, ଏ ଯୋଉ ଗତ ଯୋଉ ରହିଲା ବନ୍ୟାର ଯୋଉ ବର୍ଷା ଲଗା ରହିଲା ତା ଫଳରେ ଏଇ ଦେଖାଦେଇଛି, କିନ୍ତୁ ଯୋଉ ମାସେ ହେଇନାହିଁ ଏଇଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହା ଏଠି ନୁହେଁ, ପଛରେ ରାମେଶ୍ୱରପୁର କଥା କହିପାରିବା, ଗୋବିନ୍ଦଗଡ଼ିଆ କଥା କହିପାରିବା, ଜାହାଙ୍ଗୀର କଥା କହିପାରିବା, ବିଭିନ୍ନ ସ୍ଥାନରେ ଏଭଳି ବନ୍ଧ ବସିଥିବା ଦେଖିବାକୁ ମିଳିଛି। ତେବେ ଏଇ ଯୋଉ ଦେଖିବାକୁ ମିଳୁଛି ଯୋଉ ଗୋଟିଏ ସବୁଠୁ ସମସ୍ୟା ଦେଖିବାକୁ ମିଳୁଛି, ସେ ଯୋଉ ଟର୍ଣ୍ଣିଂ ଜାଗା ଅଛି ସେଠି ସ୍ଥାନୀୟ ବାସିନ୍ଦା କହିବା ହଉଛି ଏଇଟା ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତି ବର୍ଷ ସେ ଜାଗାରେ ଏଇଭଳି ବନ୍ଧ ବସିବାକୁ ଦେଖିବାକୁ ମିଳୁଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ସେଠି କୌଣସି ପଥର ପ୍ୟାକିଂ ସ୍ଥାୟୀ ସମାଧାନ ଦରକାର, ଯାହା ସ୍ଥାନୀୟ ବାସିନ୍ଦା କହିବା କଥା। ତେବେ ଆମ ପାଖରେ ଯୋଉ 11 ଜୁନ ବର୍ତ୍ତମାନ ପାଇଁ ଜଣେ ବାସିନ୍ଦା ଯିଏ ଜିଲ୍ଲା ପରିଷଦ ରହିଛନ୍ତି ତାଙ୍କଠୁ ମତାମତ ନେବା, ସିଏ ମଧ୍ୟ ସେଇ ଏରିଆ ଯେହେତୁ ବାସିନ୍ଦା ତ ସିଏ କଣ ଚାହୁଁଛନ୍ତି, କଣ ଏହାର ସମାଧାନ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା କଣ କହିବେ, ବର୍ତ୍ତମାନ ଦେଖିବାକୁ ମିଳୁଛି ସେ ଯୋଉ ସ୍ଥାନଟି ବିଭିନ୍ନ କ୍ଷେତ୍ରରେ ସେଠି ଖାଲି ସେଠି ନୁହେଁ, ରାମେଶ୍ୱରପୁର କଥା କହିପାରିବା, ଗୋବିନ୍ଦାଡ଼ିଆ କଥା କହିବା, ସବୁବେଳେ ବନ୍ଧ ଧସୁଥିବା ଦେଖିବାକୁ ମିଳୁଛି, ଏହା ନେଇ ଅଧିକ କଣ କହିବେ ଆପଣ? ଯେଉଁ ଯେଉଁ ଜାଗାରେ ବନ୍ଧ ଏଇ ବନ୍ୟାରେ ଧସି ଯାଇଛି ସେ ଗୁଡ଼ିକ ନିମ୍ନମାନର ହେଇଛି, ପ୍ରଥମ ଯେତିକି ଫୁଟ ମାଟି ପଡ଼ିକି ତାପରେ ରୋଲିଂ ହେବା କଥା ସେଟା ହେଲା ନାହିଁ, ଏବଂ ଯେଉଁ ଜାଗାରେ ପଥର ପ୍ୟାକିଂ ମାନ ହେବା କଥା ତା ବି କରାଯାଉନାହିଁ। ବିଭାଗୀୟ ଅଧିକାରୀମାନେ ସେ ଜାଗାକୁ ଯାଇକି ନିଜେ ତଦାରଖ କରିବା କଥା ସେଗୁଡ଼ାକ କରୁନାହାନ୍ତି, କେବଳ କଣ୍ଟ୍ରାକ୍ଟ ଉପରେ ଛାଡ଼ି ଦେଇଛନ୍ତି, ସାଧାରଣ ଲୋକମାନେ ତାଙ୍କ ଜମି ଛାଡ଼ିଛନ୍ତି, ମାଟି ବି ଦେଉଛନ୍ତି, ତାପରେ ବି ବନ୍ଧ ଖରାପ ହେଉଛି। ଧାମନଗର ସବ୍ ଡିଭିଜନରେ ଆଜି ପର୍ଯ୍ୟନ୍ତ ଜଣେ SDO ନାହାନ୍ତି ଯିଏ କାମ ତଦାରଖ କରିବେ, ବନ୍ୟା ସମୟରେ ମଧ୍ୟ SDO ଏଠାରେ ଉପସ୍ଥିତି ରହିଲେ ନାହିଁ, ଏକଜୁଟ ଜାଜପୁରରେ ରହିବେ, ତେଣୁ ଜାଜପୁରିଆଙ୍କର
हाथ बारिश होइ कि एकजुट काम करछन्ति जहा फळरे एठी निम्नमानर काम होइछि जो निम्नमान गोटे जगह नुहे जो रही जहांगीर राउत साई कथा कही पार रामेश्वरपुर रथ मारा कथा कही पार्टे गोविंद आईडिया कथा कही पार्टी सामान अवस्था देखा कौन कि देखुं मुझे जाकि देखी गोविंद आगड़िया रामेश्वरपुर मो निज गाँव रामेश्वरपुर मलिक साई से आम निज वार्ड एवं जहांगीर जोटा मो निज पंचायत राउत साई आंटदा पाख पंचायत जे प्रधानी पंचायत ये सब जगार खराब काम एवं नई भितर माटी पकई देकी रोलिंग कले ना जहाँ फल धसी जा पथर पैकिंग एवं ठीक समय कामटा करागला ना देखिथिले किभळि स्थानीय बासिंदा कही पार 11 नंबर जोन जिला परिषद से मतव्य रखुले बिना कार्य जंत्री उपस्थित काम होती क्या उपस्थित किए कर देखु से तो निश्चित सूचना जहाँ मिलूँ जहाँ स्थानीय बासिंदा को कहवा कथा निज कंट्राक्टर भी रो ना जहाँ से किसी कौन से ठिका कंट्राक्टर को दे दे हाथ दे दे तो सी चली जाऊँगी जहाँ फल परिस्थिति देखा मिलूँ आज्ञा धन्यवाद विश्वजीत रतलाम प्रतिनिधि विश्वजीत पल्ली सीधा सड़क जी इंजीनियर ललित पट्टनायक पाक सीधा पट्टनायक आप शुणिले बिना जंत्री रे काम चली बंधर तेल निश्चित भाव में जो जंत्री ना जो आईडिया ना जो प्लान ना केमी एक्जिक्यूट करोसी सूचना ना तो गोटे साधारण ठिका कर्मचारी जो मैंने ठिकार नहीं ठिकादार कौन बंधर मरामती करपर कि सही तो सही गोटा हूँ एक्चुअली वेरी पैथेटिक अफेयर मुझे शुणुली आपणकर लोकाल सांबादिक लोकाल लोक जो कहते मुझे शुणुली कथाटा जे एसडीओ आसुना से जहाँ कहले एक्जिक्यूटिव बस जाजपुर आउ रोलिंग से मुझे जो कहती डिफरेन्ट डिफरेन्ट मटर लेयर पड़ी रोलींग हुए सी कहते जो लोकाल लोक कहते हैं रोलींग है देखो तो रोलिंग जदि हबनी माटी कंपैक्ट हबनी धसी धसवर जमा पड़े रोलिंग है नहीं तो सही कथा मु कहतली सही कथा कन्फर्म देखो तले से पटने आपण एठी टीवी माध्यम रे बसी विजुअलाइज करि परछंती कि कोन हेथिबो बोली एवं आपण मते गेस करि परछंती एवं आपण को गेस मते कोटना गोटे सत होची किंतु जो माने कार्य रे अछंती जो मानकर ए दायित्व ए गुडे को से माने कोनी सब दिन से जानि परनाती कि मिनिमम एतिके कार्य करा जबा दरकार गोटे बंधर ठीक से सपोर्ट सिस्टम पई नहीं देखु आप जो हाइलाइट कर बहुत भल जिन कर लोकलोचन को आणुंट कथाटा आठ भी जड़े लोक कहे बंधरे से जो आर टी आई एक्टिविस्ट कहे सी लिखाई केत टा के दिन लगे केत कम जोटा कि बाजपेयी टाइम रू लिखा जो कम हम से गोटे फलक रलक ना से फलक रखी एक्चुअली कौन हवा कथा से जो आम जो एस डीओ हूँ कि जूनियर हूँ से साई रे से एरिया रो लोक मानक इनवल्व करा कथा कारण से माने क्षतिग्रस्त हे जो आप कहते ये बंध जदि भांग कौन इंजीनियर की कंट्राक्टर क्षतिग्रस्त हे से पाखा गाँव लोक क्षतिग्रस्त हे तेणु से सब इनवल्व करा दरकार जेहेतु से विपत्ति सहे तेणु से कमटा कंट्राक्टर भल भाव तदारख भी करेंगे जो कमटा एमती ठीक है ना तापर इंजीनियर एंड एसडीओ सुड भी अप्रोचेबल जे आज्ञा देखो से कहे देखो कंट्राक्टर ठीक काम करनी सिना एसडीओ जान तो यही सब कम सब नर्माली कर दरकार जदि जो एसडीओ कि एक्जुट इंजीनियर से चाहते कमटा भल हो लोक हो बंदर सुरक्षा रहू तेणु सब लोक को इनवल्व करी कम हम तेल कम खईचा हेनी कारण साधारण लोक भी जानते बंदर कमी हुए देखुना से लोक कहते रोलींग है बोली सो रोलींग कौन हवा ना क्या से लोक जानते हाँ। तो से हिसाब से कमटा ठीक कले साधारण लोक भी जानते कि गोटे बंधर केमी मरामती गोटे जदि बंध दुर्बल ही पड़ी तेल से बंधर केमी मरामती साधारण लोक इंजीनियर नही से आईडिया लगे पार्टी कि यह था या है नहीं से बंध ये भाव में मानते फाट सृष्टि सीत साहू तेल जो इंजीनियर रही जो एसडीओ रही जो कंट्राक्टर रही करते कौन साधारण लोक जमी सीत पट्टनायक बर्तन कहले कि साधारण लोक कहीं इनवल्व कर साधारण लोक तो कम से कम गोटे मैंने जगिकी तो रही पारे कि कम ठीक से होना ना तर तो तदारख करेंगे ना साधारण लोक कहीं इनवल्व कर ये कौन आम कहीपर गोटे नेक्सस चली भितर जोटी एसबु काम हुए सार जो कथा कहते साधारण लोक बसई ग्रामर पल्ली सभा कराए पल्ली सभा कराई कार्य नियोजित कराए जिते कार्य हुए ग्रामर मुरबी मान तदारख करती जो सूचना
ଲୋକକୁ ସେ ଆଧାର କରି ସେଟାକୁ କାମ ତଦାରଖ କରନ୍ତି, କିନ୍ତୁ ବର୍ତ୍ତମାନ କୌଣସି ସୂଚନା ଫଳକ ନାହିଁ। ଯୋଉ ଏସ୍ଡିଓ ଇଞ୍ଜିନିୟର ରହିଲେ, ତାଙ୍କ ଅଫିସରେ ରହିଲେ, ସିଏ କେବଳ ଜାଣନ୍ତି ଆମ ପାଖକୁ ପିସି ଆସିବା ଦରକାର, ସେ କାମ କଣ ହଉଛି କଣ ନାହିଁ ତାଙ୍କର ଯାହା ସେ ଆସେ ନାହିଁ। ଆଉ ଯୋଉ ଠିକାଦାର ରହିଲେ, ଠିକାଦାର ମାନେ ଯେକୌଣସି ଠିକାର ଦେଖନ୍ତୁ, ସବୁଯାକ ବିଜୁ ଜନତା ଦଳର ମାଫିଆ, ବିଜୁ ଜନତା ଦଳର ମାଫିଆ, ବିଜୁ ଜନତା ଦଳର କାର୍ଯ୍ୟ ଯୋଉମାନେ କରିଛନ୍ତି ସେ ଠିକା କାମ ପାଇବେ। ପ୍ରକୃତ ଯିଏ ଠିକାଦାର, ଯୋଉ କଣ୍ଟ୍ରାକ୍ଟର, ଯୋଉମାନେ ଏକ୍ସପିରିଏନ୍ସ କଣ୍ଟ୍ରାକ୍ଟର, ସେମାନେ କାମ ପାଇବେ ନାହିଁ। କାରଣ ସିଏ ଯୋଉ ଆକାରରେ ଯୋଉ ରେଞ୍ଜରେ ପକେଇଦେବେ, ତାଙ୍କୁ କାମ ଦିଆଯିବ ନାହିଁ, ସେମାନେ ପିସି ଦେଇପାରିବେ ନାହିଁ। ଯିଏ ପିସି ଦବ ଏ ରାଜ୍ୟ ସରକାରକୁ, ଯିଏ ବିଜେଡି ନେତାଙ୍କୁ ପିସି ଦବ, ଆପଣ କହୁଛନ୍ତି କି ଏ ସବୁ କାର୍ଯ୍ୟ ପାଇଁ ଯୋଉ ଟେଣ୍ଡର ବି ପକାଉଛି, ସେ ଟେଣ୍ଡରରେ ବି ଫିକ୍ସିଂ କରାଉଛି? ଆଜ୍ଞା, ଟେଣ୍ଡରରେ ସମ୍ପୂର୍ଣ୍ଣ ଫିକ୍ସିଂ କରାଯାଉଛି। ଏ ଟେଣ୍ଡର ଯିଏ ବି ପକଉଛି, ଆପଣ ବି କିଛି ଦିନ ପୂର୍ବରୁ ଦେଖୁଥିଲେ ନା, ଧର୍ମଶାଳାରେ ଯୋଉ ହେଇଥିଲା ଆମର ଟେଣ୍ଡର, 500 ଟଙ୍କା ବିଡରକୁ ଦିଆଗଲାନି, 50 ଟଙ୍କା ବିଡରକୁ ଦିଆଗଲା, ଯୋଉଟା ସୂଚନା ଅଧିକାର ଆଇନ, ଆମେ ସୂଚନା ଅଧିକାର କର୍ମୀ ଖୋଲିଲା ପରେ ତାପରେ ରିଟେଣ୍ଡର ହେଲା। ଠିକ ସେଇଭଳି ଏଇସବୁ କାମରେ ଏଇଭଳି ହୁଏ। ତାଙ୍କର କେବଳ ଯୋଉ ବିଜେଡିର ଅଛନ୍ତି ଯୋଉମାନେ ଠିକାଦାର, ସେଇମାନେ ପକେଇ ପାରିବେ, ଏବଂ ଯୋଉ ସାଧାରଣ ଠିକାଦାର ଯୋଉମାନେ ଏକ୍ସପିରିଏନ୍ସ ଆଉ ଭଲ ଠିକାଦାର ପକେଇବାକୁ ଚାହୁଁଛନ୍ତି, ତାଙ୍କୁ ହତ୍ୟା ଧମକ ଦିଆଯିବ, ତାଙ୍କୁ କୌଣସି ବାଟେ ପ୍ରତିରୋଧ କରାଯିବ, ଏବଂ ସେଥି ଯୋଗୁଁ ଏଇସବୁ କାମ ଏଇଭଳି ହେଉଛି। ଏବଂ ସୂଚନା ଫଳକ ଲଗାଯାଉ ନାହିଁ, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ମାସେରୁ 2 ମାସ 3 ମାସ କରନ୍ତି, ସେତେବେଳେ ସେ ବନ୍ଧ ଭାଙ୍ଗି ଯାଇଥିବ, ପୁଣି ଆଉଥରେ କାମ ପାଇଁ ଦାୟୀ କିଏ ରହିବ, କାହାକୁ ଦାୟୀ କରାଯିବ, ଏଥି ଏଇ ପ୍ରଶ୍ନର ଉତ୍ତର କିଏ ଦେବ କି କାହିଁକି ଏଭଳି କାର୍ଯ୍ୟ କରାଯାଇଛି? ଯଦି ଲୋକଙ୍କ ସ୍ୱାର୍ଥରେ ଏ ବନ୍ଧ ଆସୁନି, ବନ୍ଧ ଓଲଟା ବିପଦ ସୃଷ୍ଟି କରିଛି ଗ୍ରାମବାସୀଙ୍କ ପାଇଁ, ପାଖାପାଖି 500 ପରିବାରଙ୍କ ପାଇଁ, ତାହେଲେ କାହା ସ୍ୱାର୍ଥରେ ଏ ବନ୍ଧର ମରାମତି କରାଯାଇଥିଲା? ଉତ୍ତରର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଆମର ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନବୀନ ପଟ୍ଟନାୟକ, ଯୋଉ ତାଙ୍କର 5T ସଚିବ ଅଛନ୍ତି, ପାଣ୍ଡିଆନ ସମ୍ପୂର୍ଣ୍ଣ ଦାୟୀ। କାରଣ ସିଏ କହୁଛନ୍ତି ସ୍ୱଚ୍ଛତା, ସେ ଯୋଉ ବନ୍ଧ ହୋଇଛି ତା ଦେହରେ ସ୍ୱଚ୍ଛତାଟା ଆମକୁ ଦେଖେଇ ପାରିବେ କି? ସୂଚନା ଫଳ କୋଉଠି ଅଛି, କେତେ ଟଙ୍କାର କାର୍ଯ୍ୟ ହୋଇଛି, କେତେ ମାସ ଅବଧି ଅଛି, ସେଟା ଦେଖେଇ ପାରିବେନି। କାରଣ ସେଇଟା ଦେଖେଲେ ଲୋକ ଜାଣିବେ ଏତେ କୋଟି ଟଙ୍କାର କାମ ହୋଇଛି, କେତେ ଲକ୍ଷ ଟଙ୍କାର କାମ ହୋଇଛି। ତେଣୁକରି ଏଠି ସମ୍ପୂର୍ଣ୍ଣ ଯୋଉ କାର୍ଯ୍ୟ ହଉଛି ତାର ପିସି ପୁରା ସମ୍ପୂର୍ଣ୍ଣ ଥାର୍ଡ ଫ୍ଲୋରକୁ ଯାଉଛି, ସେଥିପାଇଁ 5T ସଚିବ ସମ୍ପୂର୍ଣ୍ଣ ଦାୟୀ। ଏଠି ଟ୍ରାନ୍ସପାରେନ୍ସ ଅଛି ନା, ଟାଇମ୍ ପିରିୟଡ ଅଛି ନା, କୌଣସି କିଛି ଅଛି? ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି, ଏ କାର୍ଯ୍ୟରେ ଅନିୟମିତତା ହେଇଛି କଥା ସ୍ପଷ୍ଟ, ଯଦି ଅନିୟମିତତା ହେଇଛି ତାହେଲେ ଆ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ନା ନାହିଁ? ନାଇଁ, କଡ଼ା କାର୍ଯ୍ୟାନୁଷ୍ଠାନ ତ ଆକ୍ଚୁଆଲି ଯେଉଁଟା ଆପଣ ଦେଖେଇଲେ, ଏଇଟା ତ ମୁଁ ଭାବୁଛି ସମସ୍ତେ ଦେଖୁଥିବେ, ଆମର ଯେଉଁ ନିମ୍ନମାନର ଯେଉଁ କାମ ହେଇଛି, ଛୋଟ ଯେତେ ଛୋଟ କାମ ବି ହେଉ, ଯେତେ ଛୋଟ ବନ୍ଧ ବି ହେଉ, ଯେ କାହିଁକି ନିମ୍ନମାନର କାମ ହେବ ଆଉ ସେଇଟାକୁ ବରଦାସ୍ତ କେମିତି ସେ ଯେଉଁ ଉପରସ୍ଥ ଅଫିସର କରିବେ, ସେଇଟା ହେଉଛି କଥା। ଯଦି ଉପରସ୍ଥ ଅଫିସର ସମସ୍ତେ ବରଦାସ୍ତ କରିବେ, ତାହେଲେ ଜନତା ପାର୍ଟି କରିବା ଦରକାର, ମିଡ଼ିଆ ପାର୍ଟି କରିବା ଦରକାର। ମିଡିଆ ତ ପାର୍ଟି କଲା ବୋଲି ସୀତା ପଟ୍ଟନାୟକ କଥା ସାମ୍ନାକୁ ଆସିଲା, ମିଡିଆ ଯଦି କଥା ସାମ୍ନାକୁ ଆଣିନଥାନ୍ତା ହୁଏତ କେହି ଜାଣିପାରିନଥାନ୍ତେ, ଏକଥା ଏମିତି ଚାପି ହିଁ ରହିଯାଇଥାନ୍ତା। ସେଥିପାଇଁ ପ୍ରଶ୍ନ ଉଠୁଛି, ଏଥିପାଇଁ ଉତ୍ତର ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ନା ନାହିଁ, କି ଏଭଳି କାର୍ଯ୍ୟ କାହିଁକି ହେଲା? ଯେଉଁ ସ୍ଥାନୀୟ ନିର୍ବାହୀ ଅଧିକାରୀ ରହିଛନ୍ତି ବା ଯନ୍ତ୍ରୀ ରହିଛନ୍ତି ଯେଉଁମାନେ, ସେମାନେ ଏଣେ ଉତ୍ତର ରଖିବାର ଆବଶ୍ୟକତା ଅଛି ନା ନାହିଁ ସୀତା ପଟ୍ଟନାୟକ? ଦେଖନ୍ତୁ, ଦୁଇଟା ଜିନିଷ ହେଉଛି, ଆପଣ ଗୋଟେ ମିଡ଼ିଆରେ ଆପଣ ଦେଖେଇଦେଲେ ବର୍ତ୍ତମାନ ଭିଜୁଆଲ ନିମ୍ନମାନର କାମ ହୋଇଛି ବୋଲି ଆମେ ଦେଖୁଛୁ, ଜାଣିଗଲେ ବର୍ତ୍ତମାନ ୟା ଉପରେ ଆକ୍ସନଟା କିଏ ନେବ? ଆକ୍ସନଟା ଉପରସ୍ଥ ଅଫିସର ନେବ। ଯଦି ଉପରସ୍ଥ ଅଫିସର ନ ନେବ, ତାହେଲେ ଯେଉଁମାନେ ଯେଉଁ 500 ଲୋକ ଯେଉଁ ଗାଁରେ ଅଛନ୍ତି ସେମାନେ ପାଟିତୁଣ୍ଡ କରିବେ? ହ୍ୱାଟ୍ ଆର୍ ଦି ରିମେଡ଼ିଜ୍? ରିମେଡ଼ିଜ୍ ହେଉଛି ଏଇ ଦୁଇଟା, ଯେଉଁଟା ଆପଣ ମୋତେ ପଚାରୁଛନ୍ତି, ମୁଁ ତାର ଆନ୍ସରଟା କହୁଛି। ଆପଣ ଦେଖିଲେ ଆପଣ ଆପଣ କାମ କରିଦେଲେ, ବର୍ତ୍ତମାନ ଆପଣ କହୁଛନ୍ତି ୟା ଉପରେ କିଏ ଆକ୍ସନ ନେବ? ଆକ୍ସନ ଦୁଇ ଜଣ ଦେଖିବାର କଥା ସୀତା ପଟ୍ଟନାୟକ, ଏହି ଘଟଣା ସାମ୍ନାକୁ ଆସିଲା ପରେ ଏଥିପାଇଁ ଯେଉଁମାନେ ଉପରିସ୍ଥ ଅଧିକାର ରହିଛନ୍ତି ସେମାନେ ଏନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ଏବଂ ନିମ୍ନମାନ ଯେଉଁ କାମ ହୋଇଛି ଏନେଇ କାହାକୁ ଉତ୍ତରଦାୟୀ କରାଯାଉଛି, ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ଏବଂ ସମସ୍ତଙ୍କ ନଜର। ଧନ୍ୟବାଦ ସୀତା ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଏବଂ ଆମ ସହିତ ରହିଥିଲେ ମଧ୍ୟ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ଆମ ସହିତ ମଧ୍ୟ ଯୋଗ ଦେଇଥିଲା ପ୍ରତିନିଧି ବିଶ୍ୱଜିତ ପଲେ। ସମୟ ଯାଇଛି, ମତାନ୍ତରକୁ ଏଇଠି ରଖିବା, ନମସ୍କାର।